ଏତେ କାମ କରେ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଭଲ ପାଇବାଟା ହେଉଛି ଜଣଙ୍କର ଜୀବନରେ ସବୁଠୁ ମୂଳ ତତ୍ତ୍ୱ। ସେଥିପାଇଁ ମୋ ମା ବଞ୍ଚିଥିଲା ବେଳେ କୁହନ୍ତି, ଯାକେ ଲୋକେ ନା କହିଲ ଭଲ ସେ ଜିଅନ୍ତା ଜୀବନେ ମଲ। ବଞ୍ଚିଥିବା ଭିତରେ ଯଦି 10ଟା ଲୋକ ଆପଣଙ୍କୁ ଭଲ ନ କହିଲେ, ଆପଣ ବଞ୍ଚିବାଟା ମରିବା ସାଙ୍ଗରେ। ମୋ ମା ସେତେ ପାଠ ପଢ଼ିନଥିଲେ, କିନ୍ତୁ ଓଡ଼ିଆରେ 100ଟା ପ୍ରୋଭର୍ବ କହିଥିଲେ। କହିଲେ ଯେପର୍ଯ୍ୟନ୍ତ ନାରୀ ଚୋରି ଧନ ଚୋରି କରିନୁ ସେ ପର୍ଯ୍ୟନ୍ତ ଜୀବନରେ କେବେ କାହାକୁ ଡରିବୁନି, ଯେତେ ଟିଭି କ୍ୟାମେରା ତୋ ପଛରେ ପଡ଼ୁ। ଆଜି ପର୍ଯ୍ୟନ୍ତ ମୁଁ କେବେ କିଛି, କେତେ ପଡ଼ିଛନ୍ତି ପଛରେ, ସିମ୍ ଦିନ ରାତି ଡେ ଇନ୍ ଡେ ଆଉଟ୍ ପଛରେ ପଡ଼ିଛନ୍ତି। ମୁଁ ବା କ'ଣ କରୁଛି, ଓଡ଼ିଶାର ଉନ୍ନତି କରୁଛି। ଗୋଟେ ଇଣ୍ଟା ବି ଯଦି ମୁଁ ଆଡ଼୍ କରୁଛି KIIT KISS, that is the property of Odisha state. ଇଏ ଗୋଟିଏ ଅର୍ଗାନାଇଜେସନ୍ କିଟ୍ କିସ୍ କିମ୍ସ, ଯୋଉଠି ପରିବାର ଲୋକ କେହି ଜାଣନ୍ତି ନାହିଁ, ମିଶିବା ତ ଦୂରେ କଥା। ମୁଁ ବଞ୍ଚିଥିବା ମଲା ପରେ ବି ପରିବାର ଲୋକ କେହି ଏଥିରେ ଗୋଡ଼ ପକେଇବେନି। It is property of Odisha state. I have told declare, I am just the custodian of the things. I am just custodian. ଛୋଟିଆ ଭଡ଼ା ଘରେ ଥାଏ, ମୋର ଲାଇଫଷ୍ଟାଇଲ୍ ହେଉଛି ଏଇଆ। I am just custodian. ମୋତେ ଗୋଟେ ଭଗବାନ ଦେଇଛନ୍ତି। ଯେଉଁ ପିଲାକୁ ଦିପଟ ରୁଟି ମିଳୁନଥିଲା, ବର୍ତ୍ତମାନ ଇନଡାଇରେକ୍ଟଲି ଡାଇରେକ୍ଟଲି କୋଟିଏ ଲୋକଙ୍କ ରୋଜି ରୁଟି ଡିପେଣ୍ଡ କରୁଛି ଏଡ଼ିକି ଛୋଟିଆ ଲୋକ ଉପରେ। ଭଗବାନ ମୋତେ ଗୋଟେ ଦେଇଛନ୍ତି ଯେ ବାପା ୟାକୁ ସମ୍ଭାଳ, ମୁଁ ସମ୍ଭାଳିଛି, ଅନେଷ୍ଟଲି ସମ୍ଭାଳିଛି। କହିଛି, ଏକୁ ବି କହୁଛି, ଆଗରୁ ବି କହିଛି, ଯେଉଁଦିନ ମୋ ନାଁରେ କେହି ପଦେ ପ୍ରକୃତରେ କିଛି ବାହାର କରିଦେବ, ସେଇଦିନ ସନ୍ନ୍ୟାସ ହେଇଯିବି। ଏମିତି ଯେତେ ଟିଭି ପାରୁଛ ତମେ ଯାହା କହୁଛ କୁହ, ଯେଉଁଦିନ ପ୍ରକୃତରେ ଯଦି ଔଷଧ ସମସ୍ତ ନାଁରେ ବାହାର କରିଦେବ। ମୁଁ ନିଜକୁ ସେମିତି ମେଣ୍ଟେନ୍ କରିକି ରଖିଛି ଭଗବାନ ଦାରୁ, ଭଗବାନଙ୍କ ଆଶୀର୍ବାଦ ଏମିତି ମେଣ୍ଟେନ୍ କରିକି ରଖିଛି। ସେଇଥିପାଇଁ ଏମାନେ ଏତେ କୁତ୍ସାରଟନା କରୁଛନ୍ତି, କିନ୍ତୁ କିଛି କହିପାରିବେନି, ଧରିପାରିବେନି। ଏବଂ ମୋ ମାଆଙ୍କ କଥା ମୁଁ ମନେ ପକାଏ, ଯେପର୍ଯ୍ୟନ୍ତ ଧନ ଚୋରି କରିନୁ, ନାରୀ ଚୋରି କରିନୁ, ଯିଏ ଯେତେ, କାହିଁକିନା ମୁଁ ତ ଗ୍ରାସରୁ ଆସିଛି ନା। ମୋତେ ଥରେ ଜଣେ ବହୁତ ବିଶିଷ୍ଟ ଶିକ୍ଷାବିତ୍ କହିଲେ 2005ରେ, କହିଲେ ଓସ୍ତ ସାମନ୍ତକୁ ଏତେ ତଳକୁ ଫୋପାଡ଼ି ଦେବି ସେ ତଳୁ ଉଠି ପାରିବନି। ମୁଁ ଡିମ୍ଡ ୟୁନିଭର୍ସିଟି କରୁଥାଏ, ମୁଁ କହିଲି ତାଙ୍କୁ ଟିକେ କହିଦିଅ ଓସ୍ତ ସାମନ୍ତ ଏତେ ତଳୁ ଆସିଛି, ତାଠୁ ଆଉ ତଳ କିଛି ନାହିଁ। ପତ୍ର ଗୋଟଉଥିଲି, ଧାନ ସିଝଉଥିଲି, ଏଠି ସେଠି ମାଗିକି ଗାଁରେ ଆମେ ଖାଉଥିଲୁ। ମୁଁ କହିଲି ତାଠୁ ତଳ ଆଉ ଅଛି କ'ଣ? ମୁଁ ଏତେ ତଳୁ ଆସିଛି, ତା ତଳକୁ ଆଉ କ'ଣ ପକେଇବେ ଆପଣମାନେ? ତେଣୁ ଆଜି ମୁଁ ଏତେ କାମ କରୁଛି, ବିଶ୍ୱାସ କରନ୍ତୁ, କେବଳ ସାରା ପୃଥିବୀରେ ଲୋକ ମୋତେ ଭଲ ପାଆନ୍ତି। ଯେହେତୁ ଏତେ ଭଲ ପାଆନ୍ତି, ସେଥିପାଇଁ ମୁଁ ଏତେ କଷ୍ଟ